Hello everyone, welcome and welcome back to a cooking video. Yes, ମୁଁ ଆଜି କୁକିଂ କରୁଛି କାହିଁକିନା ବହୁତ ଦିନ ପୁରୀ ଖାଇବା ପାଇଁ ଇଚ୍ଛା ହେଉଥିଲା ତ ଘରେ ଯେହେତୁ ଆମେ ଏକା ଥିଲୁ ମୋ ଭଉଣୀର ମୋର ସେଥିପାଇଁ ଆଇଡ଼ିଆ ଆସିଲା କି ଆମେ ଜଣେ ପୁରୀ ଆଉ ଆଳୁ ଦମ୍ ବନେଇକି ଖାଇବୁ ତ ସେଥିପାଇଁ ପୁରୀ ସବୁ ବେଲିଦେଲି ଯାହା ଗୋଲ ଗୋଲ ବନିଗଲା କିନ୍ତୁ ଗୋଟେ ଛାଣିଲା ବେଳେ ଏମିତି ମାନେ ଏତେ ଭଲରେ ଫୁଲିଲାନି ମୋତେ ବହୁତ କଷ୍ଟ ଲାଗିଲା ମୋତେ ଲାଗିଲା ବୋଧେ ଇଏ ଭଲସେ ହେବନି ମୋର ଆଜି ପୋପଟ ବନିଗଲା କିନ୍ତୁ ହଁ ଫାଷ୍ଟ ପୁରୀଟା ତ ଭଲ ହୁଏନି ଫାଷ୍ଟ ଜିନିଷଟା କେବେ ଭଲ ହୁଏନି ସେଥିପାଇଁ ତାପରେ ଏଠି ଅଦା ପିଆଜ ରସୁଣ ଯାହା ପେଷ୍ଟ ଥିଲା ତାପରେ ଦେଖନ୍ତୁ ତାପରେ ଯେତେକ ପୁରୀ ନା ସବୁ କିଛି ପୁରା ପରଫେକ୍ଟ ଭାବରେ ଫୁଲିଥିଲା ପୁରା ସବୁକିଛି ପରଫେକ୍ଟ ହେଇଥିଲା ତାପରେ ପିଆଜ ତେଲରେ ପକାଇ ଭାଜିଦେଲି ସେଇ କଢ଼େଇରେ ତେଲ କାଢ଼ିଦେଇକି ପିଆଜ ପକାଇ ଭାଜିଦେଲି ତାପରେ ଅଦା ରସୁଣ ଯାହା ବି ସବୁ ପିଆଜ ବଟା ହେଇଥିଲା ସେଗୁଡ଼ା ସବୁ ପକାଇଦେଲି ତାକୁ ପକାଇକି ଭଲସେ ପୁରା ଗୋଳେଇଲି ତାର ଯେମିତି କଞ୍ଚା ସ୍ମେଲ୍ଟା ପଳେଇବ ତାର କଞ୍ଚା ସ୍ମେଲ୍ ଯିବା ପରେ ଟିକେ ହଳଦୀ ପକାଇଥିଲି ହଳଦୀ ପକାଇଲା ପରେ ସେଠୁ ଆଉ ତାପରେ ପକାଇଥିଲି ଲଙ୍କାଗୁଣ୍ଡ ପକାଇକି ତାପରେ ତାକୁ ବି ଟିକେ ଗୋଳେଇଲି ତଳେ ଟିକେ ଜଷ୍ଟ ଲାଗି ଯାଇଥିଲା ତାପରେ ଟିକେ ଜଷ୍ଟ ପାଣି ଦେଇଦେଲି କି ତଳେ ଭଲସେ ଗୋଳେଇବା ପାଇଁ ତାପରେ ଟମାଟର ପକାଇଦେଲି ଟମାଟରଟା ଭଲସେ ପକାଇକି ଟମାଟରଟା ମୁଁ ପଛରେ ପକାଏ ମସଲା କଷିକି ତାପରେ ପକାଏ ତାପରେ ଲୁଣ ପକାଏ ଲୁଣଟା ସବୁବେଳେ ମୁଁ ପଛରେ ପକାଏ କିମ୍ବା ମସଲା ଅନୁସାରେ ପକାଏ ଫାଷ୍ଟ ପକାଇଲା ବେଳକୁ ମୁଁ ଜାଣିପାରେନି ମୁଁ ମସଲା କଷି ସାରିଥିବି ପାଖାପାଖି ହେଇଥିବ ତାପରେ ପକାଏ ତାପରେ ମସଲା କଷି ତାପରେ ପାଣି ଆଉ ଆଳୁ ଯାହା ବି ସିଝେଇଥିଲି ସେ ଏକା ସାଙ୍ଗରେ ହିଁ ଦେଇଦେଇଥିଲି ଫୁଟିବା ପାଇଁ ଛାଡ଼ିଦେଲି ଏକା ସାଙ୍ଗରେ ଫୁଟେଇକି ତାପରେ ବଢ଼ିଆ ଭାବରେ ଫୁଟି ଯାଇଥିଲା ଆଉ ସ୍ମେଲ୍ ବି ଗୋଟେ ଘରେ ବହୁତ ବଢ଼ିଆ ହେଉଥିଲା ତାପରେ ଗରମ ମସଲା ପକାଇଦେଲି ଆଉ ମୁଁ ଫ୍ରେଶ୍ ଧନିଆ ପତ୍ର ରଖିଥିଲି ଆଣିକି ଛାତ ଉପରୁ ସେଇଟା ପକାଇଦେଲି ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା ଗୋଟେ ଆଳୁଦମ୍ଟା ପୁରା କହିବି ନା ପୁରା ଟେଷ୍ଟି ହେଇଥିଲା ଏତେ ଟେଷ୍ଟି ହେଇଥିଲା ମୁଁ ପୁରା ନିଜକୁ ସାବାସି ଦେଲି ଯାହା ହଉ ଏତେ ବଢ଼ିଆ ପୁରୀ ଆଳୁଦମ୍ ମୁଁ ବନେଇ ପାରୁଛି ଗୋଟେ ଦୋକାନ ଖୋଲିଲେ ହୁଅନ୍ତା କେମିତି ହୁଅନ୍ତା ଆପଣମାନେ କମେଣ୍ଟରେ ମୋତେ କହିବେ ଗୋଟେ ଦୋକାନ ଖୋଲିଲେ ଆପଣମାନେ ଆସିବେ ଖାଇବା ପାଇଁ ତାପରେ ସେଠୁ ଫାଷ୍ଟ ମୁଁ କହିଲି ମୋ ଭଉଣୀକି ଟ୍ରାଏ କର ତୁ କେମିତି ଲାଗୁଛି ସିଏ ତ ଖାଇକି କହିଲା ୟେସ୍ ବହୁତ ବଢ଼ିଆ ହେଇଛି ତାପରେ ମୁଁ କହିଲି ସତରେ କହୁଛି ନା ଇଏ ମାନେ ପବନ କରୁଛି ତାପରେ ମୁଁ ବି ଟ୍ରାଏ କରିଥିଲି ବଢ଼ିଆ ହେଇଥିଲା ଆପଣମାନେ ନିହାତି ଲାଇକ୍ ସବସ୍କ୍ରାଇବ୍ କରିଯିବେ ବାଏ ବାଏ।